ଝିଅ ଆଉ ସାନ ଝିଅ, ଚାରି ଜଣ ଯାକ କମେଡି କରନ୍ତି। ହଁ, ଆଉ ବାହାର ଆର୍ଟିଷ୍ଟ କାହିଁ ଡାକି ପେମେଣ୍ଟ ଦେବି? ନିଜ ନିଜ ଘର। ଘର ପେମେଣ୍ଟ, ଘର, ହଁ, ହୋମ୍ ପ୍ରଡକ୍ସନ, ଘରେ ରହିଯାଉ, ପଇସା ପତ୍ର, ଏମିତି ଭାବିକି। ଆଚ୍ଛା, ଏଇ କରୋନା ସମୟରେ ବହୁତ ଲୋକ ଚିନ୍ତା କରିଥିଲେ ଯେ କିଛି ଭିଡ଼ିଓରେ ୟୁଟ୍ୟୁବ କରିବା, ୟୁଟ୍ୟୁବରେ କିଛି ଭିଡ଼ିଓ କରିବା। ସେଇ ସମୟ ନା ତା ପୂର୍ବରୁ ଆପଣଙ୍କର ଆଇଡ଼ିଆ ଆସିଥିଲା ଏସବୁ? ନାଇଁ, ସୋସିଆଲ ପ୍ଲାଟଫର୍ମରେ ଆମେ ଆକ୍ଟିଭ ହେଲୁ କରୋନା ପୂର୍ବରୁ, କିନ୍ତୁ କରୋନାରେ କ୍ଲିକ୍ କଲା। କିନ୍ତୁ ତା ପୂର୍ବରୁ ଆମେ ଥିଏଟର କାମ କରୁ ଏବଂ ଟିଭି ସିରିଏଲ ବଗେରା କରୁଥିଲୁ ସବୁ। ମୁଁ ବାରିପଦାରୁ ଥିଏଟର କାମ ମୋର ଆରମ୍ଭ ହୁଏ। ତ ଜଣେ ମଞ୍ଚ କଳାକାର ଭାବରେ ଆପଣଙ୍କର ଜୀବନଟା ଆରମ୍ଭ ହୋଇଥିଲା। ଏପଟେ ଚାକିରି ବି କରନ୍ତି ନା? ଶିକ୍ଷକ ଆପଣ କ'ଣ, କୋଉ ସବଜେକ୍ଟର ମୋର ଶିକ୍ଷକ? ପିଇଟି, ଫିଜିକାଲ ଏଜୁକେସନ ଟିଚର, ଶାରୀରିକ ଶିକ୍ଷା ଶିକ୍ଷକ, ଆଜ୍ଞା। ଓକେ, ହୁଇସିଲ ଫୁଙ୍କିବା ପାଇଁ ମୋର ଗୋଟେ ପଡ଼ିବ ବହୁତ ପିଲାଙ୍କୁ। ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ବସ୍ର ହେଲ୍ପର ହେବି। ମତେ ପଚାରିଲେ, ଏମ୍ ଅଫ୍ ଲାଇଫ୍, ତମ ଜୀବନ ଲକ୍ଷ୍ୟ କ'ଣ? ମୁଁ କହିଲି, ବସ୍ର ହେଲ୍ପର। ମାନେ କିଏ କହନ୍ତି ଡାକ୍ତର, ଇଞ୍ଜିନିୟର, ସୋଲଜର, ଆପଣ ବସ୍ ହେଲ୍ପର। ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର? ନା, ମୋର କାହିଁକି? ବସ୍ ହେଲ୍ପର ହୁଇସିଲ ମାରେ। ଓହୋ। ଯାହା ହଉ, ଭଗବାନ ମତେ ଡାକ ଶୁଣିଦେଲେ, ହୁଇସିଲ ମାରା ହୁଇସିଲ ଚାକିରି। ମାରିକି ପିଲାଙ୍କୁ ଡ୍ରିଲ୍ କରେଇବା। ପୁରା ଆମ ଘରେ ସବୁ ସାବଧାନ ବିଶ୍ରାମର କଥାବାର୍ତ୍ତା, କାହିଁକିନା ଆମ ଖାନଦାନୀ ଯାକ ପିଇଟି। ଆଚ୍ଛା, କିଏ କିଏ ସବୁ ଆପଣଙ୍କର? ବାପା ପିଇଟି, ମା କେବଳ ଯାହା ପ୍ରାଇମେରୀ ଟିଚର। ବାପା ପିଇଟି, କକା ପିଇଟି, ମାମୁଁ ପିଇଟି, ମୁଁ ପିଇଟି, ୱାଇଫ ପିଇଟି, ଭାଇ ପିଇଟି, ଭାଉଜ ପିଇଟି। ପୁରା ପରିବାର ପିଇଟି ଟିଚର, ଶାରୀରିକ ଶିକ୍ଷକ, ଶାରୀରିକ ଶିକ୍ଷା ଦେଉଥିବା ଶିକ୍ଷକ। ତ ନିଜର ଫିଟନେସ୍ ଉପରେ, ଫିଜିକାଲ ଫିଟନେସ୍ ଉପରେ ଅଧିକ ଧ୍ୟାନ। ଆଜ୍ଞା, ସବୁବେଳେ ମୁଁ ତ ଭାବୁଛି ଘର ଗୋଟେ କରିବି ଏବଂ ଘର ସାମ୍ନାରେ ଓଳାଇ ଦେବି ହୁଇସିଲଟେ, ପିଇଟି ଫ୍ୟାମିଲି ବୋଲି ଲେଖିଦେବି। ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ହେଉଛି, ଯୋଉ କନସେପ୍ଟ ଆପଣ ଆଣନ୍ତି, ଛୋଟ ଗୋଟେ ମିନିଟ୍ 1.5 ମିନିଟ୍ ଭିତରେ ଗୋଟେ କମେଡିଟେ, ତାକୁ ଲାଷ୍ଟରେ ଗୋଟେ ପଞ୍ଚ ଲାଇନ୍ ଦିଆହବ, ଏସବୁ ସ୍କ୍ରିପ୍ଟ ଆପଣ ନିଜେ ଲେଖନ୍ତି ନା ନିଜେ। କିଏ? ନିଜେ। ନିଜେ କରନ୍ତି? ସବୁ ନିଜେ। କେମିତି ଆସେ ଆଇଡିଆ ମୁଣ୍ଡକୁ? ନା ଏଇ ଯୋଉ ସାମାଜିକ ଜୀବନରେ ବା ରାସ୍ତାରେ, ବଜାର ଘାଟରେ ଯୋଉଠି ଦେଖିଲେ କିଛି କିଛି ଜିନିଷ ସେଠୁ ଆହରଣ କରନ୍ତି, ନା ଭାବିକି ବା ପଢିକି ଏମିତି କିଛି ଆଣନ୍ତି? ନାଇଁ, ଭାବି ପଢିକି ଆସିପାରିବନି। ଏଗୁଡ଼ା ପାଠରୁ ନଥାଏ, ଏସବୁ ସାଠରେ ଥାଏ। ଆଉ ଯେବେ ବାହାରିଗଲା ଏସବୁ ସର୍ଟସ, ରିଲ୍ସ, ଏସବୁ ଜିନିଷ ବାହାରିଗଲା, ତାପରେ ପରେ କନସେପ୍ଟ ବହୁତ ସାରା ମୁଣ୍ଡକୁ ଆସେ। ତାପରେ ବୋଧେ ମୁଁ ଭାବୁଛି ମୁଣ୍ଡର ଚୁଟି ବୋଧେ ପତଳା, ସେଥିପାଇଁ ଡାଇରେକ୍ଟ ବୁଦ୍ଧିଟା ଏଇପଟୁ ପଶିଯାଏ ମୋର। ଯଦି ଚୁଟି ପୁରା କାଟିଦେବେ, ତାହେଲେ ବୁଦ୍ଧି ଆହୁରି ବେଶୀ ଅଧିକ ମୁଁ ଆସିପାରେ। ଭାବୁଛି, ହଁ, ଟୋଟାଲି ମୁଁ ଭାବୁଛି ଗରମ ପାଣି ଦେଇକି ରୁମେଇ ଦେବି। ଆମେ ତ ଦେଖିଥିବେ ଯେତିକି କମେଡି ସବୁ ସ୍ୱଚ୍ଛ କମେଡି, କୌଣସି ଅଶ୍ଳୀଳତା ନାହିଁ। ମାଙ୍କେ ପାପା ଏଠି ଯେମିତି ମୋ ସହିତ ହସି ହସି କଥା ହଉଛନ୍ତି, ସବୁ କଥା ସେମିତି ଘରେ ହୁଅନ୍ତି ନା ବେଳେ ବେଳେ ଟିକେ ରାଗିକି କୁହନ୍ତି ବେଳେ ବେଳେ? ସମସ୍ତଙ୍କ ଉପରେ ଟିକେ ଟିକେ ରାଗନ୍ତି ଆଉ ସବୁବେଳେ ହସନ୍ତି। ଯେତେବେଳେ ରାଗନ୍ତି, କେମିତି ଗାଳି କରନ୍ତି? କଣ କହିକି ଗାଳି କରନ୍ତି? ସେଇଟା ମୋ ପାପାକୁ ପଚାର। ନାଇଁ, ପାପା ପରା କହୁନାହାନ୍ତି। ସେଟା ତୁମେ କହ। ପାପା କେମିତି ଗାଳି କରନ୍ତି, ମୁଁ ମାଙ୍କେ ପାଟିରୁ ଶୁଣିବା ପାଇଁ ଚାହିଁବି। ମୁଁ କେବେ କରେ ହିଁ ନାହିଁ। ଗାଳି କରନ୍ତି ନା। କେବେ? ସେଥିପାଇଁ ପାଟି କରନ୍ତିନି, ଗାଳି ନା, କରନ୍ତିନି, ବହୁତ ରାଗନ୍ତିନି କମ୍। ପିଲାଙ୍କ ଉପରେ? ବହୁତ କମ୍। ସେଟା ହଉଥିଲା କିଛି ଦିନ, କିଛି ବର୍ଷ ପୂର୍ବରୁ ହଉଥିଲା। ମୁଁ ବହୁତ ରାଗି। ଆମ ପାଖରେ ଯଦି କିଛି ବି ଏମିତି ପଡୁଛି, ମୁଢି ଡବା ବି ମୁଁ ଉଠିକି ଫୋପାଡ଼ି ଦେବି, ଚେୟାର ଉଠେଇ ଫୋପାଡ଼ି ଦେବି। କିନ୍ତୁ ମୁଁ ଦେଖିଲେ ମୋ ନିଜର କ୍ଷତି ହଉଛି। ବୟସ ବଢିବା ସହିତ ଛୁଆଙ୍କ ଉପରେ ତାର ପ୍ରଭାବ ପଡିବ, ତେଣୁ ରାଗଟାକୁ କମେଇବା ପାଇଁ ପଡିବ। ନିଜର କ୍ଷତି ପୁରା। କିନ୍ତୁ ମୁଁ ଦେଖିଲି, ମୁଁ ଯୋଉ ଗୀତ ଲେଖିବି ବା କମ୍ପୋଜ କରିବି, ମୁଁ ସେଇଟା ମୋ ମାଇଣ୍ଡଟା ସ୍ଥିର ହେଇକି ରହିବନି। ମୁଁ ରାଗ ପୁରା କମେଇଦେଲି ମାନେ ଛାଡ଼ିଦେଲି। ମୁଁ କହିଲି, ନା, ଆଉ ରାଗିବିନି। ମାସକୁ କେତେଟା ଭିଡିଓ କରନ୍ତି ଆପଣ ଏଇ ଯୋଉ ଏଇ ଟାଇପର?